ବର୍ତ୍ତମାନ ମୁଁ ଆସି ପହଞ୍ଚୁଛି ବାଙ୍କି। ବାଙ୍କିର ପ୍ରାୟ ବାଙ୍କି ଯେଉଁଟାକି କଟକ ଡିଷ୍ଟ୍ରିକ୍ଟ ଆମର ବାଙ୍କି ମା ଚର୍ଚ୍ଚିକା। ବର୍ତ୍ତମାନ ଆମର ମହାନଦୀ କଡ଼େ କଡ଼େ ମୁଁ ଆସୁଛି। ଯେଉଁ ଭାଇଙ୍କ ପାଖକୁ ଯାଇଥିଲି ସେ ଭାଇଙ୍କର ଅଲରେଡ଼ି କାମ ସରିଲାଣି। ସରିଲା ପରେ ମୁଁ ବର୍ତ୍ତମାନ ବାଙ୍କି ଛାଡ଼ିବି। ବର୍ତ୍ତମାନ ଯାଉଛି ମା ଚର୍ଚ୍ଚିକାକୁ ଟିକେ ଭେଟ ହେବି। ସେଠୁ ମୁଁ ବାହାରିବି ଆମର ବାଘମାରୀ ଅଭିମୁଖେ। ସେଠୁ ବାଘମାରୀ ଗଲା ପରେ ସେଠୁ ବାହାରିବି ମୁଁ ଆମର ନୟାଗଡ଼ ରଣପୁର। ନୟାଗଡ଼ ରଣପୁର ସେ ଭାଇଙ୍କ ପାଖକୁ ଯିବି। ଗଲା ପରେ ସେ ଭାଇଙ୍କର ଫାର୍ମ କେମିତି କ'ଣ ସେ ଯୋଗାଡ଼ କରିଛନ୍ତି କରିବା ପାଇଁ, ସେ ଜଣେ ନୂଆ ଚାଷୀ, ତାଙ୍କ ସହିତ ନିହାତି ଭାବରେ ଭେଟ ହେବା। ସେଇ ଜାଗାର ଭିଡ଼ିଓ ନିହାତି ଭାବରେ ଦେବା ପାଇଁ ଚେଷ୍ଟା କରିବି, କାହିଁକିନା ବର୍ତ୍ତମାନ ମୋତେ ସମୟ ପୁରା ଟାଇଟ୍। ଆଉ ଚେଷ୍ଟା କଲି ଆଜି ଆସି ସେ ଭାଇଙ୍କର ନିହାତି ଭାବରେ ଭିଡ଼ିଓଟେ ଦେବି ବୋଲି ଭାବିଥିଲି, କିନ୍ତୁ ଏ ଭାଇଙ୍କର ଭିଡ଼ିଓ ଦେଇପାରିଲିନି। ଆଉ ତେଣୁକରି ଯିବା, ମୁଁ ନିହାତି ଭାବରେ ଭିଡ଼ିଓ ଦେଖେଇବି। ବର୍ତ୍ତମାନ ପ୍ରାୟ ସବୁ ଭାଇମାନେ, ପ୍ରାୟ ଯେଉଁମାନଙ୍କ ପାଖରେ ପୁରୁଣା ନଡ଼ା ଅଛି, ଛଣ ଅଛି, ସେମାନେ ଫେବୃଆରୀ 15ରେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି। ତେଣୁ ସମସ୍ତେ ତ ତରବରିଆ ଭାବରେ ଅଛନ୍ତି। କ'ଣ କରିବା, ମୋ ସମୟ ଦେଖି ମୁଁ ଯାଉଛି, ସମସ୍ତଙ୍କ ପାଖକୁ ପହଞ୍ଚୁଛି। ବର୍ତ୍ତମାନ ଯେଉଁ ଭାଇଙ୍କ ପାଖକୁ ଆସିଥିଲି ସେ ବର୍ତ୍ତମାନ ବାଇକ୍ରେ ନେଇକି ଯାଉଛନ୍ତି। ବର୍ତ୍ତମାନ ଯାଉଛି ମା ଚର୍ଚ୍ଚିକା ପାଖରେ ଟିକେ ରହିବି, ତାପରେ ଯିବା। ଆସନ୍ତୁ ସେ ଭାଇଙ୍କୁ ଭେଟ ହେବା। ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଚାଷୀ ଭାଇ ଗଗନ। ଆଜି ମୁଁ ଆପଣମାନଙ୍କୁ କହିଥିଲି ଯେ ନୟାଗଡ଼ ରଣପୁରରେ ଆସିକି ପହଞ୍ଚିବି ବୋଲି। ଆସିକି ପହଞ୍ଚି ସାରିଛି ସେ ଭାଇଙ୍କ ଫାର୍ମରେ। ସେ ଭାଇଙ୍କୁ ଭେଟ ହେବା। ସିଏ ବର୍ତ୍ତମାନ କ'ଣ କରୁଥିଲେ ନା ଗୋଟେ ଜାଗାଟା ସିଲେକ୍ସନ୍ ସେ କରୁଛନ୍ତି ଯେ କେଉଁ ଜାଗାରେ କରିବେ। ସେଇଥିପାଇଁ ସେ ନିହାତି ଭାବରେ କହିଛନ୍ତି ଯେ କେମିତି ଜାଗାଟା କରିବି ସାରା ସିଏ ଟିକେ ଦେଖନ୍ତୁ। ଆମେ ତାଙ୍କୁ ଭେଟିବା, ତାଙ୍କର ଆଡ୍ରେସ୍ ପଚାରିବା, ଆଉ ସେ କେମିତି ଭାବରେ କରିବେ, କ'ଣ କରିବେ, ଆଉ ତାଙ୍କ ଫାର୍ମ କେମିତି ଅଛି, ତାଙ୍କ ଜାଗା କେମିତି ଅଛି, ଏରିଆ କେମିତି ଅଛି, କେମିତି ସବୁ ଯୋଗାଡ଼ କରିଛନ୍ତି ସେ କରିବା ପାଇଁ, ସବୁ ବିଷୟରେ ନିହାତି ଭାବରେ ଦେଖିବା। ଆସନ୍ତୁ ତାଙ୍କ ସହିତ କଥା ହେବା। ସାର୍ ନମସ୍କାର, ଆପଣଙ୍କ ପରିଚୟଟା କୁହନ୍ତୁ। ସାର୍ ମୋ ନାଁ ହେଉଛି ସନ୍ତୋଷ କୁମାର ବେହେରା, ଥାନା ଜିଲ୍ଲା ନୟାଗଡ଼, ରଣପୁର ବ୍ଲକ, ଗ୍ରାମ ବାଉଁଶଗଡ଼। ଆଚ୍ଛା, ଏବେ କାହିଁକି ଆପଣ ଛତୁ ଚାଷ କରିବା ପାଇଁ ମନ ବଳେଇଛନ୍ତି? ଛତୁ ଚାଷ ଏଇଥିପାଇଁ, ମୁଁ ଗୋଟେ ପ୍ରାଇଭେଟ ଚାକିରି କରୁଥିଲି। ଚାକିରି କରିବା ଭିତରେ ଆପଣଙ୍କ ଭିଡ଼ିଓ ସଦାବେଳେ ମୋବାଇଲରେ ସ୍କ୍ରଲ୍ କଲା ପରେ ଆପଣଙ୍କ ଭିଡ଼ିଓ ଆସିଲା। ସେଇଠୁ ମୁଁ ଟିକେ ଇମ୍ପ୍ରେସ୍ ହେଇଛି ଯେ ଏଇ କାମରେ ମୁଁ ଟିକେ ମୁଣ୍ଡ ଖେଳେଇବି। ଆଉ ଆପଣଙ୍କ ସହିତ ତ ଆପଣ ଜାଣିଛନ୍ତି, ଆପଣଙ୍କ ସହିତ କେତେ ଥର ଯୋଗାଯୋଗ ହେଇଛି ଫୋନରେ। ଲାଷ୍ଟକୁ ଆପଣଙ୍କୁ ଏତେ ଦିନ ପରେ ଆପଣଙ୍କୁ ପାଇଲି, ଯେ ସେଥିପାଇଁ ମୁଣ୍ଡ ଖେଳେଇଛି। ଦେଖିବା ଆପଣଙ୍କ ଆଶୀର୍ବାଦ ହେଲେ କ'ଣ ହେଉଛି। ଠିକ୍ ଅଛି, ଠିକ୍ ଅଛି। ସେଇଟା ତ ମୋର ଆଶୀର୍ବାଦ ନାହିଁ, ଭଗବାନଙ୍କର ଆଶୀର୍ବାଦ ରହିବା ଦରକାର, ଆଉ ଆପଣଙ୍କ କର୍ମର ଆଶୀର୍ବାଦ ରହିବା ଦରକାର। ତାହେଲେ ଆପଣ ସକ୍ସେସ୍ ହେଇପାରିବେ। କିନ୍ତୁ ଯେଉଁ ଜାଗା ଆପଣଙ୍କୁ ସିଲେକ୍ସନ୍ କରାଯିବ ସେ ଜାଗାରେ କରିବେ। ଆଉ ଯଦି ଗୁରୁ ଜ୍ଞାନକୁ ଯଦି ମାନିକିରି ଆପଣ କରିବେ, ନିହାତି ଭାବରେ ସକ୍ସେସ୍ ହେବେ। ଆଜ୍ଞା ସାର୍। ପରିଶ୍ରମ ଟିକେ, ଆଜ୍ଞା, ମୋର ଗାଇଡଲାଇନରେ ଯଦି ଆପଣ ଯିବେ ଟିକେ ପରିଶ୍ରମ ଅଧିକା ହେବ। ଟିକେ ପରିଶ୍ରମ କରିବାକୁ ପଡ଼ିବ, ସେଥିପାଇଁ ଓହରିବେନି। ଆଉ ଆପଣ ତ ବାପା ଅଛନ୍ତି, ମା ଅଛନ୍ତି, ଭାଇ ଅଛନ୍ତି, ସମସ୍ତେ ଅଛନ୍ତି, ନିହାତି ଭାବରେ ସହଯୋଗ କରିବେ। ଆଉ ଯେଉଁ ହିସାବରେ ମୁଁ ଆପଣଙ୍କୁ କହି ସେଇ ହିସାବରେ କରିବେ। ଆଉ ସକ୍ସେସ୍ ହେଇସାରିଲା ପରେ ପୁଣି ଯେତେବେଳେ ଆପଣ ସକ୍ସେସ୍ ଭିଡ଼ିଓ ନିହାତି ଭାବରେ ଆପଣ ଆଉଥରେ ଦେବା, ସମସ୍ତେ ଦେଖିବେ। ଠିକ୍ ଅଛି, ହଉ ଆମେ ଯିବା ଫାର୍ମ ଦେଖିବା। ଚାଲନ୍ତୁ। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ମେନ୍ ଗେଟ୍, ତାଙ୍କ ଫାର୍ମକୁ ଯିବାର ମେନ୍ ଗେଟ୍। ଏଇଟା କ'ଣ ହୁଏ ନା, ତାଙ୍କର ପୂର୍ବରୁ ଥିଲା ଯେଉଁଟାକି ଆପଣ ଦେଖୁଥିବେ ନିହାତି ଭାବରେ, ବ୍ରଏଲର ଫାର୍ମ ଥିଲା। ଖାଲି ଗୋଟିଏ ଘର ନାହିଁ, ପ୍ରାୟ 5ଟି ଘର, ବ୍ରଏଲର 5ଟି ଘର ଅଛି। ବହୁତ ପୁରୁଣା ଘର। ଆଗ ତାଙ୍କ ଦାଦାମାନେ ଚଲାଉଥିଲେ ଘରକୁ, ବାପା ଦାଦା ସମସ୍ତେ ସେମାନେ କରୁଥିଲେ। ଆଉ ବର୍ତ୍ତମାନ ସେମାନଙ୍କର ଅନ୍ତେ ଆଉ କରିବା ପାଇଁ କେହି ନାହାନ୍ତି, ସମସ୍ତେ ସର୍ଭିସ୍ ହୋଲ୍ଡର ହେଇଯାଇଛନ୍ତି। ଆଉ ଯେଉଁ ଦାଦାଙ୍କର ପୁଅ ତାଙ୍କର ଯିଏ ଅଛନ୍ତି, ସିଏ ବର୍ତ୍ତମାନ କରିବା ପାଇଁ ଚାହୁଁଛନ୍ତି। ଇଏ ବି ସର୍ଭିସ୍ କରୁଥିଲେ, ସର୍ଭିସ୍ ଛାଡ଼ିଛନ୍ତି, ଛାଡ଼ିକି ସିଏ ଫାର୍ମ କରିବା ପାଇଁ ଚାହୁଁଛନ୍ତି। ସିଏ ଭାବିଥିଲେ ଯଦି ନ ହେବ ମୁଁ ବାହାରେ ବାଉଁଶ କାଟିକି ରଖିଛନ୍ତି ବାହାରେ କରିବା ପାଇଁ, କିନ୍ତୁ ଆମେ ଚେଷ୍ଟା କରୁଛୁ ବର୍ତ୍ତମାନ ଗୋଟେ ଏଇ ଫାର୍ମ ଭିତରେ କରିବା ପାଇଁ। ଆନେସେରୀ ଅନ୍ୟ ଘର କରି ଖର୍ଚ୍ଚ ନ କରି ଏ ଘର କରିବା ପାଇଁ ମୁଁ ତାଙ୍କୁ ସଜେସନ୍ ଦେଉଛି। ବହୁତ ବଡ଼ ଏରିଆ,
एत बड़ एरिया देखु युवा यही फार्मटे करने इच्छा अच्छी बर्तमान सफा करने इच्छा अच्छी आओ देखु यहाँ पानी टांकी होता बहुत एरिया गुड़ाक बहुत घर भी भंगा सरी देखु एगुड़ाक भंगा सरी फार्म जाक कहीं करने जदि कहीं नथिबे कौन करेंगे सी जाग्रत दायित्व भी रहिलानी जदि कहीं न रहिबे समस्ते सर्विस रे मातिबे ताहले तो कहीं करें बर्तमान बहुत बढ़िया से भाई चेष्टा करुँच बर्तमान करने आओ 5टी घर अच्छी 5टी घर भितर गोटे घर रे करने मुझे परमिशन दूसरी गोटे घर करने देखिली ए भितर परिवेशटा बहुत बढ़िया अच्छी पवन रो प्रेशर भल अच्छी तापरे सेठर पाणीपाग भी बहुत बढ़िया अच्छी आ सफा सुतरा केमिति भाव करेंगे कौन करेंगे कौन आवश्यक पड़ो सफा सुतरा करूँ सानिटाइज करने आउ कौन कौन आवश्यक पड़ो फार्म आरंभ करने कौन कौन आवश्यक पड़ो केमिति गाइडलाइन करने पड़ो सबू जिनस गोटी गोटी कर से भाई कही सी नड़ा भी रखी छण भी रखी देखु ये जगार रखी छण सी बाउंश फाउंश भी बहुत काटिकी रखी छण गुड़ाक अल्प अच्छी आहरी गोटे जगार बाहर रखी छण सेटा तो मुझे जापरि से देखापी आपड़ देखु ये छण को कौ प्रकार भाव रखी बहुत बढ़िया रखी बाहर भी आहरी 20,000 चिल्ड्रा छण अच्छी कही पालकुटा भी टिके रखिए कहीं यहाँ आजबेस्ट घर उपर पकड़ा पड़ो निहाती भाव में देखो जगह बहुत बढ़िया जगार कले हम किंतु एत बाउंश काटिकी भी रखी सब रखी देखो बाउंश फाउंश सब काटिकी रखी किंतु मु मना करदेली कहीं बाउंश काटिकी अଯଥା घरटे करेंगे माने 30-40 हज़ार खर्च हम मु कहबार ये बाउंश गुड़ाक सेठी रेक कर दिंतु रेक कलापर ठीक ठाक हम परिवेश ठीक अच्छी आउ पवन प्रेशर भी ठीक अच्छी भल पवन भी अच्छी निहाती भाव में हो पार से भाई चेष्टा करुँच छोटू करने हौ आपण मैंने तो बर्तमान देखिले सर से भाई फार्म देखिले घर देखिले बहुत बड़ एरिया अच्छी से मु जहाँ सिलेक्शन कली कौ जगार करेंगे केमती करेंगे आपन तो देखिले बड़ घरटा करने मु प्रिपेयर होइछि चेष्टा करुँची से भाई केमती आगो को नेबी जिते सक्सेस हे सी तापर पुणी आउ थे वीडियो देवी आ से पर्यंत रही आज्ञा नमस्कार जय जगन्नाथ।